କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ମହମ୍ମଦ ବିନ୍ ତୁଗଲକଙ୍କୁ ଜଣେ ଆଡ଼ଭାଇଆ ରାଜା ବୋଲି କୁହାଯାଉଥିଲା। ଆଜି ଆମେ ପଢ଼ିବା ମହମ୍ମଦ ବିନ୍ ତୁଗଲକଙ୍କର କେଉଁ କେଉଁ କାର୍ଯ୍ୟକଳାପ ନିମନ୍ତେ ତାଙ୍କର ଦୁର୍ବଳ ନେତୃତ୍ୱର ପରିଚୟ ଦେଇଥିଲା। ମହମ୍ମଦ ବିନ୍ ତୁଗଲକଙ୍କର ଦୁର୍ବଳତା ମୁଖ୍ୟତଃ ତିନୋଟି କାରଣରୁ ଜଣାପଡ଼େ। ପ୍ରଥମେ ହେଲା, ଦୋଆବ ଅଞ୍ଚଳରେ ସେ କର ବୃଦ୍ଧି କରିଥିଲେ। ଦ୍ୱିତୀୟରେ ହେଲା, ସେ ରାଜଧାନୀ ତାଙ୍କର ପରିବର୍ତ୍ତନ କରିଥିଲେ। ତୃତୀୟରେ ହେଲା, ସେ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ତାଙ୍କର ଦୋଆବ ଅଞ୍ଚଳରେ କର ବୃଦ୍ଧି ଯୋଜନା କଥା ଆମେ ଆଲୋଚନା କରିବା। 1326 ଖ୍ରୀଷ୍ଟାବ୍ଦରେ ଗଙ୍ଗା ଓ ଯମୁନା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ଦୋଆବ, ସେଠିକାର କୃଷକମାନଙ୍କଠାରୁ ଅଧିକ କର ଆଦାୟ କଲେ ସୈନ୍ୟବାହିନୀ ଗଠନ ନିମନ୍ତେ। କିନ୍ତୁ ସୁଲତାନ ଯେଉଁ ବର୍ଷ ଅଧିକ କର ଆଦାୟ କଲେ, ସେ ବର୍ଷ ବର୍ଷା ଭଲ ହୋଇନଥିଲା। ତେଣୁ ଭଲ ଫସଲ ହେଲା ନାହିଁ। ଫଳରେ ଚାଷୀମାନେ କର ଦେବା ପାଇଁ ସକ୍ଷମ ହୋଇନଥିଲେ ଏବଂ ଦୁର୍ଭିକ୍ଷ ଦେଖାଦେଲା। କିନ୍ତୁ ମହମ୍ମଦ ବିନ୍ ତୁଗଲକ ଚାଷୀମାନଙ୍କ ଠାରୁ ଜବରଦସ୍ତ କର ଆଦାୟ ପାଇଁ ଆଦେଶ ଦେଲେ। କର ଆଦାୟ ପାଇଁ ସୁଲତାନମାନଙ୍କ କର୍ମଚାରୀମାନେ ଲୋକମାନଙ୍କ ଉପରେ ବଳ ପ୍ରୟୋଗ କଲେ। ତେଣୁ ଚାଷୀମାନେ ଅତ୍ୟାଚାର ସହି ନପାରି ଜଙ୍ଗଲକୁ ପଳାୟନ କଲେ। କିନ୍ତୁ ରାଜସ୍ୱ ଆଦାୟ ଅଧିକାରୀମାନେ କ'ଣ କଲେ? କୃଷକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ସବୁ ହତ୍ୟା କଲେ। ଏହିସବୁ କାରଣ ପାଇଁ ଉର୍ବର ଦୋଆବ ଅଞ୍ଚଳରେ ଦୁର୍ଭିକ୍ଷ ଦେଖାଦେଇଥିଲା। ସେହିଠାରୁ ମହମ୍ମଦ ବିନ୍ ତୁଗଲକ ନିଜର ଭୁଲ ବୁଝିପାରିଲେ ଏବଂ ଲୋକମାନଙ୍କର ବର୍ଦ୍ଧିତ କର ଆଦାୟକୁ ଛାଡ଼ କରିଦେଇଥିଲେ। ଚାଷ କାର୍ଯ୍ୟର ସୁବିଧା ନିମନ୍ତେ ସେ ଜଳସେଚନର ସୁବିଧା କରାଇଥିଲେ ଏବଂ ଏହିସବୁ ପଦକ୍ଷେପ ବହୁତ ବିଳମ୍ବରେ ହେଇଥିଲା, ଯାହାଫଳରେ ତାଙ୍କର କାର୍ଯ୍ୟଗୁଡ଼ିକ ଫଳବତୀ ହୋଇନଥିଲା। ତାଙ୍କର ଆଉ ଏକ ଯୋଜନା ଥିଲା, ଯାହାକି ରାଜଧାନୀ ପରିବର୍ତ୍ତନ। 1327 ଖ୍ରୀଷ୍ଟାବ୍ଦରେ ସେ ତାଙ୍କର ରାଜଧାନୀ ପରିବର୍ତ୍ତନ କରିଥିଲେ। ମଙ୍ଗୋଲମାନଙ୍କ ଆକ୍ରମଣରୁ ଦେଶକୁ ରକ୍ଷା କରିବା ପାଇଁ ଏବଂ ଦାକ୍ଷିଣାତ୍ୟର ବିଭିନ୍ନ ରାଜ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ମହମ୍ମଦ ବିନ୍ ତୁଗଲକ ତାଙ୍କର ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦକୁ ପରିବର୍ତ୍ତନ କରାଇଥିଲେ, ବର୍ତ୍ତମାନ ଯାହାକୁ ଔରଙ୍ଗାବାଦ କୁହାଯାଉଛି। ସେ ଦିଲ୍ଲୀରୁ ଦୌଲତାବାଦ ଯିବା ବେଳେ ତାଙ୍କର ରାଜକର୍ମଚାରୀମାନଙ୍କୁ ନେବା କଥା, କିନ୍ତୁ ସେ ତାଙ୍କ ରାଜକର୍ମଚାରୀଙ୍କୁ ନେବା ସହିତ ସେ ଅଞ୍ଚଳରେ ଥିବା ଅଧିବାସୀମାନଙ୍କୁ ମଧ୍ୟ ଧରି ନିଜ ସାଥିରେ ଧରି ଯାଇଥିଲେ। ଫଳରେ ଦିଲ୍ଲୀରୁ ଦୌଲତାବାଦ 1500 କିଲୋମିଟର ଅନେକ ଦୂର ହୋଇଥିବାରୁ ବାଟରେ ଅନେକ ଲୋକ ମୃତ୍ୟୁବରଣ କଲେ ଏବଂ ଦୌଲତାବାଦର ଜଳବାୟୁ ଓ ପରିବେଶ ସମସ୍ତଙ୍କ ପାଇଁ ଅନୁକୂଳ ହୋଇନଥିଲା। ଫଳରେ ଅନେକ ଲୋକ ମୃତ୍ୟୁ ସହିତ ଅନେକ ଧନଜୀବନ ହାନି ହୋଇଥିଲା। ପୁନଶ୍ଚ ସୁଲତାନ ନିଜର ଭୁଲ ବୁଝିପାରି ଦୌଲତାବାଦରୁ ଦିଲ୍ଲୀକୁ ତାଙ୍କର ରାଜଧାନୀ ଫେରାଇ ଆଣିଥିଲେ। ଏହିସବୁ କାର୍ଯ୍ୟ ପାଇଁ ସୁଲତାନକୁ ଦୁର୍ବଳ ନେତୃତ୍ୱର ପରିଚୟ ଦେଇଥିଲା। ଆମେ ଯଦି ତାଙ୍କ ବିଷୟରେ ଅଧିକ କିଛି ଜାଣିବା, ମହମ୍ମଦ ବିନ୍ ତୁଗଲକ ତାଙ୍କର ରାଜଧାନୀ ପରିବର୍ତ୍ତନ କରିଥିବା ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ସେ ପାନ୍ଥଶାଳା ବା ସରାଇଖାନା ଯାହାକୁ ଆମେ କହୁଛେ ଓ ଡାକଘର ନିର୍ମାଣ କରିଥିଲେ। କାହିଁକି ନା 1500 କିଲୋମିଟର ବାଟ ଯିବା ସହଜ କଥା ନୁହେଁ। ତେଣୁ ସେ ରାସ୍ତାର ଉଭୟ ପାର୍ଶ୍ୱରେ ପାନ୍ଥଶାଳା ନିର୍ମାଣ କରିଥିଲେ। ଏବଂ ତାଙ୍କ ସମୟରେ ଯେଉଁ ଇବନ ବତୁତା ଆସିଥିଲେ, ତାଙ୍କ ଲେଖା ବା ତାଙ୍କ ବିବରଣୀରୁ ଜଣାପଡ଼େ ଯେ ଯେତେବେଳେ ଜଣେ ଅନ୍ଧ ଓ ଜଣେ ଛୋଟା ଦିଲ୍ଲୀରୁ ଦୌଲତାବାଦ ଯାଇପାରୁନଥିଲେ, ତାଙ୍କୁ କ'ଣ କରିଥିଲେ ନା ତାଙ୍କୁ ଘୋଡ଼ା ଲାଞ୍ଜରେ ବାନ୍ଧି ଦିଲ୍ଲୀରୁ ଦୌଲତାବାଦ ନେଇଯାଇଥିଲେ। ଏହିଭଳି ମଜାଦାର କଥା ଇବନ ବତୁତା ଲେଖିଥିଲେ। ଏହାପରେ ମହମ୍ମଦ ବିନ୍ ତୁଗଲକ 200 ରତି ବା ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଏହାପରେ ଅଦାଲି ବା 140 ରତିର ରୌପ୍ୟ ମୁଦ୍ରା ପ୍ରଚଳନ ସେ କରିଥିଲେ। ଏହାପରେ ସେ ଆଉ ଏକ ପଦକ୍ଷେପ ନେଇଥିଲେ, ଯାହାକି ତାମ୍ର ମୁଦ୍ରା ପ୍ରଚଳନ। ତାପରେ ସେ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ 1329ରୁ 1330 ପର୍ଯ୍ୟନ୍ତ। କିନ୍ତୁ ଏଥିରେ ସେ ଫଳବତୀ ହୋଇପାରି ନଥିଲେ। ସେ ଯେତେବେଳେ ଶୂନ୍ୟ ରାଜକୋଷ ପୂରଣ କରିବା ପାଇଁ ତାମ୍ର ମୁଦ୍ରା ପ୍ରଚଳନ କଲେ, ଲୋକମାନେ କ'ଣ କଲେ ନା ରାଜକୋଷରୁ ସୁନା ଓ ରୂପା ଟଙ୍କା ବଦଳରେ ତାମ୍ର ମୁଦ୍ରା ଦେଲେ। ଏହାର ସୁଯୋଗ ନେଇ ଲୋକମାନେ ତମ୍ବା ଟଙ୍କା ତିଆରି କରି ସୁନା ଓ ରୂପା ଟଙ୍କା ନେଇଗଲେ। ଏହା ଫଳରେ କ'ଣ ହେଲା ନା ରାଜକୋଷ କମିଗଲା। ଏଥିପାଇଁ ରାଜ୍ୟରେ ଅଚଳ ଅବସ୍ଥା ଦେଖାଦେଲା ଓ ରାଜକୋଷ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହା ଫଳରେ ସେ କ'ଣ କଲେ ନା, ମହମ୍ମଦ ବିନ୍ ତୁଗଲକ ସେ ଯେଉଁ ଆଦେଶ ଦେଇଥିଲେ ତାମ୍ର ମୁଦ୍ରା ପ୍ରଚଳନ ପାଇଁ, ତାକୁ ପୁଣି ଥରେ ପ୍ରତ୍ୟାହାର କରି ନେଲେ। ଏହିଭଳି ଭାବରେ ବହୁବିଧ ଉନ୍ନତି ପାଇଁ ମହମ୍ମଦ ବିନ୍ ତୁଗଲକ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ ମଧ୍ୟ ତାଙ୍କର ଦୂରଦୃଷ୍ଟି ଓ ଦୃଢ଼ ପଦକ୍ଷେପ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା। ଯଦି ଆମେ ଦେଖିବା, ତାଙ୍କର ଅନ୍ୟ ଯେଉଁ ମନ୍ତ୍ରୀମାନେ ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ଯେମିତିକି ସଦର ଉସଦର ଧର୍ମ ବିଭାଗ ମନ୍ତ୍ରୀ ଥିଲେ, ମଜଲିସ୍ ଇ ଖାଲୁଆଜ ସୁଲତାନଙ୍କ ପରାମର୍ଶଦାତା ଥିଲେ, ବାରିକ ଇ ମାମଲିକ ଗୁପ୍ତଚର ବିଭାଗ ମନ୍ତ୍ରୀ ଥିଲେ, ଦିୱାନ ଇ ଅମୀର କୋହି କୃଷି ମନ୍ତ୍ରୀ ଥିଲେ। ତୁଗଲକ ବଂଶ ପରେ ସୟଦ ବଂଶ ଓ ଲୋଦି ବଂଶ ଦିଲ୍ଲୀରେ ଶାସନ କରିଥିଲେ। ଏହାଛଡ଼ା 1526 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦି ଶାସନରୁ ବିତାଡ଼ିତ ହୋଇଥିଲେ। ତାଙ୍କ ପରେ ମୋଗଲ ବଂଶ ଶାସନ କରିଥିଲେ। ଏ ଥିଲା ଆମର ଦିଲ୍ଲୀ ସୁଲତାନୀ ଶାସନ କଥା। ପିଲାମାନେ, ଆମେ ଯାହା ସବୁ ପଢ଼ିଲେ, ସେ ଭିତରୁ ମୁଁ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ କୋଶ୍ଚିନ୍ ଆଣିଛି। ସେଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର ତମେ ସବୁ ଖାତାରେ କରି ଦେଖେଇବ। ହଉ ପିଲାମାନେ, ଆଜି ପାଇଁ ଏତିକି। ପିଲାମାନେ, ତୁମେମାନେ ବହିଟିକୁ ଭଲ ଭାବରେ ପଢ଼ିବ, ମନେ ରଖିବ ଏବଂ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଖାତାରେ ଲେଖିବ।